ఆగన్నా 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 ఆయన చూడండి తప్పడదే ନଟା ଲାଗିଲା କିଏ ମନେ ପକେଇଲେ ବେକ ହେଇଯାଉଛି ଦେଖୁନ ତା ଉପରେ ରଖିଦ ମା ଯେ ଉପରେ ଅଜ୍ଞାତ ଥିଲା ତାର ତୁ କୋଉ କାଳରେ ହଗୁଥିଲୁ ସେ କୋଉ କାଳରେ ହଗୁଥିଲା କିଏ ନାଇଁ ଲାଇଟ୍ ଛାଡ ଯେ ତା ହଉଛି ମାମା ଇଏ ତାଙ୍କ ହଉଛି ଟିକେ ବି ବେବି ଦେଖାଯାଉଛି ଅନ୍ଧାର କରୁଛି କଣ କହୁଛୁ କଣ କହିଲି ଧର କହୁନ କାଇଁ ନାଇଁ ଟିକେ ଟିକେ प्लीज लाइक मी फॉलो मी सब्सक्राइब मी मो दे ब्लॉग बनौची गांडी किती मारिया कोड़ा 70 रुपया नाच गई भाई भौंटा उठी पानी भाई ताको धरी उठेला धरी धर नहीं जावे ये हूँ शाशु रूम यहाँ सेपटे तुम रूम सेपटे अच्छे इलो इलो बस धरी बस पड़ खाइला ब्लॉक तो पानी गिलास दही बटो देगी देनु नु आ गोटे भौणी गोटे पळैलाई आ गोटे भौणी आसी आउडा दूर गई ताको कोन खाइया जेछि मे तो कोन जा हम गोटे हाथ रे गिटा गिलास आनी छी आ ले काटू गई आ बोले जाउची सब कर दे हां सब कर दे काट दे पकड़ दे तू ब्लॉग बनौ छु हे ब्रो जा हां ले खाए उधर ब्लॉग रे खाए धरी गई
ଚୁପଚାପ ହେଇ ଏଟା ହଗିଗଲା। ହଁ ପୁଣି ଏକ ଦେଲେ ମୋ ହାତେ ଲାଗିଲା। ନାଇଁ କେତେଟା ହଗିଦେଲା। ପୁଣି ହଗିଦେଲା। ପୁଣି ହଗିଦେଲା। ନା ହାତେ ହଗିନି ମୋର। ଚାଲ ହାତ ଦବୁ କେତେ ହଗୁଛି। ଏକାଥରେ ହଗି ପାରୁନାହିଁ ତାକୁ ତାର ପକେଇଛି। ଦେ ଏଇଠି ଟିକେ ପାଣି ଥାଉ ଥାଉ ଆଉ ଅତେ ପାଣି ବଢିଲା। ତାଙ୍କ ରୋଷେଇ ଘର କଣ ସେଟା କାଢିଦେବାକୁ ବୋଲି ହଗିଦେବ ବୋଲି ଆଶା ସେଇଥିପାଇଁ ମୁଁ ଦେଇଛି। ଏ ଫୋନ୍ କିଣିଟାର ହଗିଦେଲା। ଯା ବଜା ମାମୁଁ ଆଗେ ବସିଲେ ଖାଇବାକୁ ଯେ ଯାଇ ଖାଇକି ଚାଲ ଚାଲ ଖାଇବେ ଚାଲ ଇଏ ଆଗେ ଠିଆ ହେଇଗଲା ଆଗେ ଠିଆ ହେଇଗଲୁ ମାମୁଁ ଭାଣିଜୀ ବଜେଇଛନ୍ତି ଖାଇବାକୁ କେ ମୁଁ ପଛେ ଖାଇବି ଓଲଟା ଦିଆ ସେ ତାହେଲେ ତାକୁ ଦେ ସେତେବେଳେ ତାକୁ ନେଇ ଆସୁ ସେ ବହୁତ ଭାତ ସେ ଖାଇପାରିବ ସେ ଏତେ ଖାଇ ହେବନି ବା ଅଳ୍ପ ଅଳ୍ପ ଖାଉଛି ମାଟି ତ ବଇଛି ମୋର କିଏ ଆଉ ଚଲେଇଛି ହଉଛି ଫଟୋ ଉଠେଇବି ଆଉ ଏତେ ଝିଅ ପୋକ କଣ ପୋକ ସେଟା ବାଛି କେତେ ବାଛିବ ଆଉ ଗରମ ପାଣିରେ ଆଗେ ଧୋଇ ସେ ହଉଛନ୍ତି ତ ସମସ୍ତଙ୍କ ଘରେ ହେଇଥାନ୍ତି ଗରମ ପାଣିରେ ଆଗେ ଧୋଇ ଦିଅନ୍ତି ତାପରେ ଦେଲେ ସେ ବାହାରେ ଗୋଟା ଅଳ୍ପ ଆସ୍ତେ ଆସ୍ତେ ହେଇଛି ସେ ଖାଇଲେ ସିନା ଖାଉନାହାନ୍ତି ଯୋଉଗୁଡା ପୋକ ଲାଗି ଆଇଲେ ସେଗୁଡା ଖାଆନ୍ତ ଦିଟା ମଣିଷ କେଜିଆ ଖାଇବେ ଆସୁନ ପୋକ ତମେ ସାଙ୍ଗ ହେଇ ବସି ଖାଇବା ଏଇଠି ଆସୁନ ଆମ ସାଙ୍ଗେ ବସିବା ଆଉ ଆଡ଼ଭାନ୍ସ ନା ତମେ ବସିବା ଦି ସାଙ୍ଗ ହେଇ ବସିବା ଖାଉନୁ ସେ ନାହିଁ ସେ କମ୍ କମ୍ ଖାଇବା ଅପରେସନ୍ ହାଇ ଖା ଆଗେ
ଡାକୁଛି ସବୁ ବାଟ ପଠେଇ ହାତ ଉଠେଇଦେଲେ ତମର। ସେ ଘରୁ ବସିବ ମୁଁ ଏଇଠି ବସିବି। ବୁଝିଲ ଆଉ ଆସ ଏଇଠି ବସି ଏଇଠି ବସି ଏଇଠି ବସି ଆଉ କିଏ ଆସିନି। ଅନ୍ନ ଦୁଧ ଦେଲନି ଖାଇଥାନ୍ତେ କ'ଣ ଦେବି ପାଣି? ସେ ବା ସେ କ'ଣ ବଳା ଖାଇଦେଇକି ଯାଇଛନ୍ତି ଖାଇଦେଇଛି ବରା ଖା ଦାନ ହଁ ଆଣିଛି ହଁ ବୁଝି ଚୁଗୁଡ଼ି ଭାତରେ ଯୋଉ ସେ ଯୋଉ କଲରା କଲରା ସେ ପାପଡ଼ ନିକା ଆକୁ ନେଇ ହଉ ନା ଯୋଉ ବାଇଗଣ କଲରା ଥାଉ। ତମର ଲୁଣ ହଁ ଲୁଣ ଟିକେ ଦେବେ। ଭାତ ଟିକେ ପାଣି ଦେଲେ ମୁଁ ଇଏ ଚାଉଳ ଟାଣ ବୁକୁଣି ଗୋଟେ କ'ଣ ଏଇପଟେ ଥାଉ ଆମେ ସବୁ ଖାଇଦେବୁ ସେ କଲରା ଥାଉ ଯେ ଆମେ ଖାଉ ତୁ ପାପଡ଼ ସେ ନେଇ ବାଇଗଣ ଖାଅ ପାମ୍ପଡ଼ ଖାଅ ପାମ୍ପଡ଼ ସାଲୁ ଦଉଛି ତା ଖର୍ଚ୍ଚ ପାଇଁ କେତେ ଯାଉଛି ଦେଖୁନୁ 500 ଟଙ୍କା ଦଉଛି ନଉ ନାହିଁ। ସେ କହୁଛି ଅଧିକା ନବ ତାକୁ ଅଧିକା ଦେ ଏ ଧରତି हाँ जी हेलो हाँ जी हीरे नऊ ना हाँ ठीक है हाँ मैं बात करो अनु से ना सुनिए से धारू नहीं ଏତେ ବେଳେ କରି ଫୋନ୍ କଲା हेलो ना सुनिए धारू नहीं ହ୍ୟାଲୋ ହଁ ସେତେବେଳେ ତୋତେ ଫୋନ୍ କଲି ତୁ ଏବେ ବାସନ ମାଜିକି ଆଉଛୁ କିଏ କିଏ ଆଉ ମୁଁ ତୋତେ ଫୋନ୍ କରିବି ସନ୍ଧ୍ୟାବେଳକୁ ଆଉ ସିମ୍ ପକେଇଲେ ଆଉ ଦେଇଟା ବାହାରିଲେଣି ଯିବାକୁ ହଁ ଭଲ ଅଛି ଏଇଠି କାନ୍ଦୁଛି କୁଁ ହଉଛି ହଉ ହଉ ରଖ ଚେନ୍ ଦେ ନାଇଁ ନାଇଁ मोबाइल लगा पड़े ଛୁଙ୍ଗ ଦେଇ ପଇସା ଦେଇଛି ପଢିଆ ପଳେଇ ଦେ जाउछ एते जाउ घरକୁ एउटू